ଯେଉଁ ପିଲାମାନେ କି OAV ଏଣ୍ଟ୍ରାନ୍ସ 2024 ପାଇଁ ପ୍ରିପାରେସନ୍ କରୁଛନ୍ତି ତ ତାଙ୍କ ପାଇଁ ଏକ ନୂଆ କ୍ଲାସ୍ ନେଇକି ଆସିଛି ଆପଣମାନଙ୍କର ପ୍ରିୟ ସୋସିଆଲ୍ ସାଇନ୍ସର। ତ ଏଥିରେ ଆମେ ଫୁଲ୍ ଡିସ୍କସନ୍ କରିବା। ତ ଆପଣଙ୍କର ସୋସିଆଲ୍ ସାଇନ୍ସର 40ଟି MCQ କ୍ୱେଶ୍ଚନ୍ ଗୁଡ଼ିକ ଏଥିରେ ଆମେ ଆଲୋଚନା କରିବା। ତ ଏଇ କ୍ଲାସ୍କୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଚ୍ୟାନେଲରେ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ଏମିତିକା ନୂଆ ନୂଆ କ୍ଲାସ୍ର ପ୍ରଥମେ ଦେଖିବାକୁ ପାଇପାରିବେ। ତ ଆପଣଙ୍କର ପରୀକ୍ଷା ଜାନୁଆରୀ 9ରେ ପରୀକ୍ଷା ହେବାକୁ ଯାଉଛି। ତ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ କ୍ୱେଶ୍ଚନ୍ ରହିଛି, ଇତିହାସ କହିଲେ କ'ଣ? ଇତିହାସ କହିଲେ ଆମେ କ'ଣ ବୁଝିବା? ଅପସନ୍ ଏ ଦେଇଛି ପିଲାମାନେ, ଭବିଷ୍ୟତ କଥା, ନା ବର୍ତ୍ତମାନ ଘଟଣା, ନା ଅତୀତ ଘଟଣା, ନା କଳ୍ପନା କଥା। ଇତିହାସ କହିଲେ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍ ପିଲାମାନେ। ଅତୀତ ଘଟଣା, ଯେତେ ସବୁ ଅତୀତରେ ଘଟଣା ଘଟିଛି ତାକୁ ଆମେ କହିବା ଇତିହାସ କହିବା। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ମନୁଷ୍ୟର ପ୍ରଥମ ବୃତ୍ତି କ'ଣ ଥିଲା? ମନୁଷ୍ୟର ପ୍ରଥମ ବୃତ୍ତି କ'ଣ ଥିଲା? କୃଷି, ନା ବ୍ୟାପାର, ନା ଶିକାର ଓ ଖାଦ୍ୟ ସଂଗ୍ରହ, ନା ଚାକିରି? ମନୁଷ୍ୟର ପ୍ରଥମ ବୃତ୍ତି କ'ଣ ଥିଲା? କ'ଣ ଥିଲା ପିଲାମାନେ? ମନେ ରଖିବେ, ଶିକାର ଓ ଖାଦ୍ୟ ସଂଗ୍ରହ। ମନୁଷ୍ୟର ପ୍ରଥମ ବୃତ୍ତି ଥିଲା ଶିକାର ଓ ଖାଦ୍ୟ ସଂଗ୍ରହ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପାଥର ଯୁଗ କେତେ ପ୍ରକାର? ପାଥର ଯୁଗ କେତେ ପ୍ରକାର? 2 ପ୍ରକାର, ନା 3 ପ୍ରକାର, ନା 4 ପ୍ରକାର, ନା 5 ପ୍ରକାର? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, 3 ପ୍ରକାର। ପାଥର ଯୁଗ 3 ପ୍ରକାର ଅଟେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଆଗ ଆବିଷ୍କାର କରିଥିଲେ ଆଧୁନିକ ମଣିଷ, ନା ଗୁହା ମାନବ, ନା ରାଜା, ନା ବୈଜ୍ଞାନିକ? କେଉଁମାନେ ଆଗ ଆବିଷ୍କାର କରିଥିଲେ? କେଉଁମାନେ? ମନେ ରଖିବେ, ଗୁହା ମାନବମାନେ ଆଗ ଆବିଷ୍କାର କରିଥିଲେ। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପୃଥିବୀ ଗୋଟେ କ'ଣ? ପୃଥିବୀ କ'ଣ? ପୃଥିବୀ ଗୋଟେ କ'ଣ? ଗ୍ରହ, ନା ଉପଗ୍ରହ, ନା ତାରା, ନା ଧୂମକେତୁ? କ'ଣ ପିଲାମାନେ? ପୃଥିବୀ ଗୋଟେ କ'ଣ? ପୃଥିବୀ ହେଉଛି ଗୋଟେ ଗ୍ରହ, ମନେ ରଖିବେ। ତ ଅପସନ୍ ନମ୍ବର ଏ ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପୃଥିବୀର ଆକୃତି କେମିତି? ପୃଥିବୀର ଆକୃତି କେମିତି? ଚକ୍ରାକାର, ନା ଚତୁର୍ଭୁଜ, ନା ଗୋଲାକାର, ନା ତ୍ରିକୋଣ? କ'ଣ ପିଲାମାନେ? ପୃଥିବୀର ଆକୃତି କେମିତି, କିପରି? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍ ପିଲାମାନେ, ଗୋଲାକାର। ପୃଥିବୀ ଗୋଟେ ଗୋଲାକାର ଅଟେ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପୃଥିବୀରେ କେତୋଟି ମହାଦେଶ ଅଛି? ଆମ ପୃଥିବୀରେ କେତୋଟି ମହାଦେଶ ଅଛି? 5ଟି, ନା 6ଟି, ନା 7ଟି, ନା 8ଟି? କେତୋଟି ପିଲାମାନେ? ମନେ ରଖିବେ, 7ଟି ମହାଦେଶ ଅଛି। ତ ଅପସନ୍ ନମ୍ବର ସି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଭାରତ କେଉଁ ମହାଦେଶରେ ଅବସ୍ଥିତ? ଭାରତ କେଉଁ ମହାଦେଶରେ ଅବସ୍ଥିତ? ଆଫ୍ରିକା, ନା ଏସିଆ, ନା ୟୁରୋପ, ନା ଅଷ୍ଟ୍ରେଲିଆ? ପିଲାମାନେ, ଭାରତ କେଉଁ ମହାଦେଶରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ପିଲାମାନେ? ମନେ ରଖିବେ, ଏସିଆ ମହାଦେଶରେ ଅବସ୍ଥିତ। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ମାନଚିତ୍ର କ'ଣ ପିଲାମାନେ? ମାନଚିତ୍ର କ'ଣ? ପୃଥିବୀ, ନା ଗ୍ଲୋବ, ନା ଭୂପୃଷ୍ଠର ଚିତ୍ର, ନା ଗ୍ରହ? ମାନଚିତ୍ର କ'ଣ? ମାନଚିତ୍ର ହେଉଛି ପିଲାମାନେ ଗୋଟେ ଭୂପୃଷ୍ଠର ଚିତ୍ର, ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ନୀଳ ରଙ୍ଗ କ'ଣକୁ ସୂଚାଏ? ନୀଳ ରଙ୍ଗ କାହାକୁ ସୂଚାଏ? ପର୍ବତକୁ, ନା ଜଙ୍ଗଲକୁ, ନା ଜଳଭାଗକୁ, ନା ମରୁଭୂମିକୁ? ପିଲାମାନେ, କାହାକୁ ସୂଚାଏ? ମନେ ରଖିବେ, ଜଳଭାଗକୁ ସୂଚାଏ। ନୀଳ ରଙ୍ଗ ଜଳଭାଗକୁ ସୂଚାଏ। ତ ଅପସନ୍ ନମ୍ବର ସି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଭାରତର ରାଜଧାନୀ କ'ଣ? ଭାରତର ରାଜଧାନୀ କ'ଣ? ମୁମ୍ବାଇ, ନା କୋଲକାତା, ନା ନୂଆଦିଲ୍ଲୀ, ନା ଚେନ୍ନାଇ? ଭାରତର ରାଜଧାନୀ ନାମ କ'ଣ? କ'ଣ ପିଲାମାନେ? ମନେ ରଖିବେ, ନୂଆଦିଲ୍ଲୀ, ନା ନୂଆଦିଲ୍ଲୀ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଆମ ଓଡ଼ିଶାର ରାଜଧାନୀ କ'ଣ? କଟକ, ନା ସମ୍ବଲପୁର, ନା ଭୁବନେଶ୍ୱର, ନା ପୁରୀ? କ'ଣ ପିଲାମାନେ? ଓଡ଼ିଶାର ରାଜଧାନୀ ନାମ କ'ଣ? ମନେ ରଖିବେ, ଭୁବନେଶ୍ୱର ପିଲାମାନେ, ଭୁବନେଶ୍ୱର।
तो नेक्स्ट देखा पंचायत व्यवस्था केउं स्तर रे अच्छी पंचायत व्यवस्था केउं स्तर रे अच्छी ग्राम स्तर रे ना जिला स्तर रे ना राज्य स्तर रे ना केंद्र स्तर रे पिला माने केउं स्तर रे अच्छी मन रखिबे पिला माने ग्राम ना ग्राम स्तर रे अच्छी पंचायत व्यवस्था ग्राम स्तर रे रही तो ऑप्शन नंबर ए जी आपनकर राइट आंसर। तो नेक्स्ट देखा ग्राम पंचायतर मुख्य किए ग्राम पंचायतर मुख्य किए पिला माने सरपंच ना मुख्यमंत्री ना प्रधानमंत्री ना जिलापाल पिला माने मन रखिबे पिला माने ग्राम पंचायतर मुख्य होची सरपंच ना आउ राज्यर मुख्य होचती मुख्यमंत्री आउ देशर मुख्य होचती प्रधानमंत्री आउ जिलार मुख्य होचती जिलापाल मन रखिबे तो ग्राम पंचायतर मुख्य होची सरपंच तो ऑप्शन नंबर ए जी आपनकर राइट आंसर। तो नेक्स्ट देखा नदी गुटे कौन पिला माने नदी गुटे कौन जलाशय ना बहुथिबा जल ना समुद्र ना झिला पिला माने कौन नदी गुटे कौन पिला माने मन रखिबे पिला माने नदी होची गुटे बहुथिबा जल तो ऑप्शन नंबर बी जो आपनकर राइट आंसर। तो नेक्स्ट देखा भारतर सबुठारु लंबा नदी कोटा भारतर सबुठारु लंबा नदी कोटा ब्रह्मपुत्र ना गोदावरी ना गंगा ना महानदी पिला माने भारतर सबुठारु लंबा नदी कोटा दीर्घतम नदी कोटा पिला माने कोटा मन रखिबे गंगा नदी ना गंगा नदी भारतर सबुठारु लंबा नदी होची गंगा नदी ऑप्शन नंबर सी। तो नेक्स्ट देखा मरुभूमि रे केमिति जलवायु थाए मरुभूमि रे केमिति जलवायु थाए शीतल ना उष्म व शुष्क ना आर्द्र ना वर्षाणु पिला माने केमिति जलवायु थाए मरुभूमि रे कोटा राइट आंसर मन रखिबे उष्म व शुष्क थाए पिला माने मरुभूमि रे उष्म व शुष्क जलवायु थाए तो ऑप्शन नंबर बी जो आपनकर राइट आंसर। तो नेक्स्ट देखा जंगल आमको कौन दउची जंगल आमको कौन दउची ऑक्सीजन ना काठ ना औषध ना उपरोक्त समस्त पिला माने कौन दउची कौन दउची मन रखिबे उपरोक्त समस्त ना तो जंगल आमको ऑक्सीजन दउची काठ दउची औषध मध्य दउची तो उपरोक्त समस्त हो आपनकर राइट आंसर ऑप्शन नंबर टी। तो नेक्स्ट देखा परिवेश कहले कौन पिला माने परिवेश कहले कौन बुझे मात्र पशु ना मात्र उद्भिद ना आम पाख पाखीर समस्त किछि ना मात्र मनीष परिवेश कौन कोडा राइट आंसर मन रखिबे परिवेश होची आम चारि पाखरे जेते सब आम जिनिस देखुचु ताको आम कहबा परिवेश बोली कहबा तो ऑप्शन नंबर सी जो आपनकर राइट आंसर। तो नेक्स्ट देखा परिवेश सुरक्षा पाई कौन जरूरी पिला माने परिवेश सुरक्षा पाई कौन जरूरी गछ काटिबा ना गछ लगाइबा ना प्रदूषण ना जल नष्ट परिवेश सुरक्षा पाई हम कौन करिबा मन रखिबे गछ लगाइबा ना गछ लगाइबा तो ऑप्शन नंबर बी जो आपनकर राइट आंसर। तो नेक्स्ट देखा पृथ्वीर आकृति कौन पिला माने गोलाकार ना पृथ्वीर आकृति होची गुटे गोलाकार तो ऑप्शन नंबर बी जो आपनकर राइट आंसर। तो नेक्स्ट देखा पृथ्वी को केउं उपग्रह घेरी रही पृथ्वी को केउं उपग्रह घेरी रही सूर्य ना चंद्र ना तारा ना ग्रह पिला माने केउं उपग्रह घेरी रही पृथ्वी को मन रखिबे चंद्र ना चंद्र तो ऑप्शन नंबर बी जो आपनकर राइट आंसर। तो नेक्स्ट देखा भारतर राजधानी कौन पिला माने नुआ दिल्ली ना नुआ दिल्ली तो नेक्स्ट देखा भारत केउं महादेश रे अवस्थित भारत होची आम एशिया महादेश रे अवस्थित। तो नेक्स्ट देखा भूपृष्ठर केउं अंश जल रे ढाका केउं अंश जल रे ढाका भूपृष्ठर 1/4 ना 1/2 ना 3/4 ना संपूर्ण कोडा राइट आंसर जो आपनकर ऑप्शन नंबर बी जो आपनकर ऑप्शन नंबर सी 3/4। तो नेक्स्ट देखा सूर्य गुटे कौन पिला माने सूर्य गुटे कौन ग्रह ना उपग्रह ना तारा ना धूमकेतु सूर्य गुटे कौन पिला माने मन रखिबे सूर्य होची गुटे तारा पिला माने तारा ऑप्शन नंबर सी। तो नेक्स्ट देखा भारतर जातीय पक्षी कौन भारतर जातीय पक्षी कौन पिला माने काक ना मयूर ना कोइली ना चिल कौन पिला माने कोडा राइट आंसर हो
ଆପଣଙ୍କର ଅପସନ୍ ନମ୍ବର ବି ମୟୂର ପିଲାମାନେ। ଭାରତର ଜାତୀୟ ପକ୍ଷୀର ନାମ ହେଉଛି ମୟୂର। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା ଭାରତର ଜାତୀୟ ନଦୀ କ'ଣ? ଭାରତର ଜାତୀୟ ନଦୀ କ'ଣ ପିଲାମାନେ? ଯମୁନା ନା ଗୋଦାବରୀ ନା ଗଙ୍ଗା ନା ବ୍ରହ୍ମପୁତ୍ର? କ'ଣ ପିଲାମାନେ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ଗଙ୍ଗା ନଦୀ ନା ଭାରତର ଜାତୀୟ ନଦୀ ହେଉଛି ଗଙ୍ଗା ନଦୀ। ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା ଓଡ଼ିଶାର ରାଜଧାନୀ କ'ଣ ପିଲାମାନେ? ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ମନେ ରଖିବେ। ତ ନେକ୍ସଟ ଦେଖିବା ମାନଚିତ୍ର କାହାକୁ କୁହାଯାଏ? ମାନଚିତ୍ର ଆମେ କାହାକୁ କହିବା? ଭୂଗୋଳକୁ ନା ପୃଥିବୀକୁ ନା ଭୂପୃଷ୍ଠର ଚିତ୍ରକୁ ନା ଦେଶକୁ ପିଲାମାନେ? କାହାକୁ କହିବା? ମନେ ରଖିବେ ଭୂପୃଷ୍ଠର ଚିତ୍ରକୁ ଆମେ କହିବା ମାନଚିତ୍ର। ତ ନେକ୍ସଟ ଦେଖିବା ଭାରତରେ କେତୋଟି ଋତୁ ରହିଛି ପିଲାମାନେ? ଆମ ଭାରତରେ କେତୋଟି ଋତୁ ରହିଛି? କେତୋଟି ପିଲାମାନେ? 6ଟି ନା 6ଟି ପିଲାମାନେ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା ମନୁଷ୍ୟ କେଉଁ ପ୍ରାଣୀ? ମନୁଷ୍ୟ ଗୋଟେ କେଉଁ ପ୍ରାଣୀ ପିଲାମାନେ? ଜଙ୍ଗଲୀ ପ୍ରାଣୀ ନା ସାମାଜିକ ନା ହିଂସ୍ର ପ୍ରାଣୀ ନା ଏକାକୀ ପ୍ରାଣୀ ପିଲାମାନେ? ମନେ ରଖିବେ ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା ପ୍ରାଚୀନ କାଳରେ ଲୋକେ କେଉଁଠି ରହୁଥିଲେ ପିଲାମାନେ? ପ୍ରାଚୀନ କାଳରେ ଲୋକମାନେ କେଉଁଠାରେ ରହୁଥିଲେ? ଘରେ ନା ଗୁହାରେ ନା ସହରରେ ନା ଗାଁରେ ରହୁଥିଲେ ପିଲାମାନେ? କେଉଁଠାରେ ରହୁଥିଲେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ ପିଲାମାନେ ଗୁହାରେ ରହୁଥିଲେ ପିଲାମାନେ। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ପ୍ରାଚୀନ କାଳରେ ଗୁହା ବା ଗୁମ୍ଫାରେ ରହୁଥିଲେ। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଇତିହାସ କାହାକୁ କୁହାଯାଏ ପିଲାମାନେ? ଇତିହାସ ଆମକୁ କହିବା ଅତୀତ କଥାକୁ ଆମେ କହିବା ଅତୀତରେ ଯେସବୁ ଘଟଣା ଘଟିଛି ତାକୁ ଆମେ କହିବା ଇତିହାସ ବୋଲି କହିବା। ତ ଅପସନ୍ ନମ୍ବର ସି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା ମହାତ୍ମା ଗାନ୍ଧୀକୁ କେଉଁ ଉପନାମରେ ଜଣାଯାଏ? କେଉଁ ଉପନାମରେ ଜଣାଯାଏ ମହାତ୍ମା ଗାନ୍ଧୀକୁ? ନେତାଜୀ ନା ବାପୁ ନା ଲୋକମାନ୍ୟ ନା ସର୍ଦ୍ଦାର? ମନେ ରଖିବେ ପିଲାମାନେ ବାପୁ ବୋଲି ଜଣାଯାଏ। ବାପୁ ଆଉ ନେତାଜୀ ହେଇଗଲା ସୁଭାଷ ଚନ୍ଦ୍ର ବୋଷ ଆଉ ସର୍ଦ୍ଦାର ହେଇଗଲା ବଲ୍ଲଭଭାଇ ପଟେଲ। ତ ନେକ୍ସଟ ଦେଖିବା ଭାରତ କେଉଁ ଧର୍ମନିରପେକ୍ଷ ଦେଶ ପିଲାମାନେ? ଭାରତ ଗୋଟେ କେଉଁ ଧର୍ମନିରପେକ୍ଷ ଦେଶ? ଧାର୍ମିକ ନା ସେନା ଶାସିତ ନା ଗଣତାନ୍ତ୍ରିକ ନା ଧର୍ମନିରପେକ୍ଷ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ତ ଭାରତ ହେଉଛି ଧର୍ମନିରପେକ୍ଷ ଦେଶ। ତ ଅପସନ୍ ନମ୍ବର ଡି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଗ୍ରାମର ମୁଖ୍ୟ କିଏ ପିଲାମାନେ? ଗ୍ରାମର ମୁଖ୍ୟ କିଏ? ସରପଞ୍ଚ ନା ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ଗ୍ରାମର ମୁଖ୍ୟ ହେଉଛି ପିଲାମାନେ ସରପଞ୍ଚ ନା ସରପଞ୍ଚ। ତ ନେକ୍ସଟ ଦେଖିବା ଭାରତର ଜାତୀୟ ପଶୁ କ'ଣ ପିଲାମାନେ? ଭାରତର ଜାତୀୟ ପଶୁ କ'ଣ? ହାତୀ ନା ସିଂହ ନା ବାଘ ନା ଘୋଡ଼ା ପିଲାମାନେ? କ'ଣ ପିଲାମାନେ? ମନେ ରଖିବେ ଭାରତର ଜାତୀୟ ପଶୁ ହେଉଛି ବାଘ। ତ ଅପସନ୍ ନମ୍ବର ସି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଆମ ଦେଶର ଜାତୀୟ ପତାକାରେ କେତୋଟି ରଙ୍ଗ ରହିଛି? ଆମ ଦେଶର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? କେତୋଟି ପିଲାମାନେ? ମନେ ରଖିବେ 3ଟି ରଙ୍ଗ ଅଛି ପିଲାମାନେ। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ ଚାଷ କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଚାଷ କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଶିଳ୍ପୀ କୁହାଯାଏ ନା କୃଷକ କୁହାଯାଏ ନା ବ୍ୟବସାୟୀ କୁହାଯାଏ ପିଲାମାନେ ନା ଶିକ୍ଷକ? ତ ଏଇଟା ହେଉଛି ଆପଣଙ୍କର ହୋମୱାର୍କ ପିଲାମାନେ। ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। ଥ୍ୟାଙ୍କ ୟୁ ପିଲାମାନେ।